ଆଜି ମୁଁ ଜାଣିଛି ଆଜି ଶୁକ୍ରବାର, କାହା ସମସ୍ତ ଘରେ ଆଜି ଆଇଁଷ ହୋଇଥିବ। କିନ୍ତୁ କ'ଣ କରିବି, ଶ୍ରାବଣ ମାସ ଚାଲିଛି ନା, ସାଦାରେ କାମ ଚଳିଦେବି। ହଁ ମ, ଛୁଇଁ ଆଳୁ ବେସର ବି କେଉଁ କାମ କମ୍ ନୁହଁ ମ। ଆଜି କ'ଣ କଲି ନା, ବାହାରକୁ ଛୁଇଁ ବିକିବାକୁ ଆସିଥିଲା। ଛୁଇଁ ଆମେ ରଖିଦେଲୁ। ବଢ଼ି, ଆଳୁ, ଛୁଇଁ ବେସର, ଓଫ୍, ତରକାରୀ ଯେଉଁ ମଜା! ତ ଆଇଁଷ ତରକାରୀ ଥୋଇଦେବା ଆଉ ଛୁଇଁ ଆଳୁ ବେସର ଆମ୍ବୁଲ ଦେଇକି ହାପୁଡ଼ି ହାପୁଡ଼ି ଖାଇଦେବ। ଆଉ ତାପରେ କଢ଼େଇରେ ଏପଟକୁ ମୁଁ ବଢ଼ିକି ଏପଟ ସେପଟ ବଢ଼ିଆ ସେ ଭାଜିଦେଲି। ଆଉ ତେବେ ଟିକେ ଜିରା ପକାଇ ଦେଇକି, ଜିରା ଟିକେ ପକାଇ ଦେଇକି ଆଳୁ ସାରୁ ବଢ଼ିଆ ସେ କଷିଦେଲି। ତାପରେ ଟମାଟୋ ଦୁଇଟା ପକାଇଦେଲି। ଯେତେ ଟମାଟର ପକାଇଲେ ବି ଟିକେ ଆମ୍ବୁଲ ନ ପକାଇଲେ ତରକାରୀ ଝୋଳ ଭଲ ଲାଗେନି। ସତ କଥା ଜାଣିଛନ୍ତି ଆଜି କ'ଣ ଆମ ଘରେ ହେଇଛି? ଭାତ ନା ବହୁତ ସାରା ବଞ୍ଚିଛି, ପଖାଳ ଭାତ। ଡେଲି ଦେଖିଲି ସେ ତୋରାଣିକୁ ହାପୁଡ଼ି ହାପୁଡ଼ି ମୋ ଦିନ ଗଲାଣି। ଆଜି ଭାବିଲି ପଖାଳ ଭାତକୁ ଚୁପୁଡ଼ିକି ତାକୁ କ'ଣ କରିବି ନା, ବଘାରିକି ଖାଇଦେବି। ତାପରେ ଏପଟେ ବଢ଼ିଆ ସେ ମସଲା, ସୋରିଷ ମସଲା, ବେସର ତାକୁ କଷି କଷି ଦେଇ ଗରମ ପାଣି ତରକାରୀ ଦେଇଦେଲି। ତାପରେ ତରକାରୀ ଯେମିତି ଫୁଟିଲା, ତାକୁ ଛୁଇଁ ଆଉ ବଢ଼ି ପକାଇ ଘୋଡ଼େଇ ଦେଲି। ଏପଟେ ଭାତ ବଘାରିଥିଲି। ଆଉ ଆମ୍ବୁଲ ତ ନ ପଡ଼ିଲେ ମୋତେ ହାପୁଡ଼ିବା ଭଲ ଲାଗେନି। ଆଉ ତାପରେ କଞ୍ଚା ଲଙ୍କା, ଲୁଣ ବଢ଼ିଆ ସେ ଦଳିଦେଲି। ଟିକେ ଲେମ୍ବୁ ଚୁପୁଡ଼ି ଦେଲି। କେତେ ଖଟା ଖାଉଛି ଦେଖନ୍ତୁ ମୁଁ ଖାଉଛି। ତାପରେ ପଖାଳ ଭାତ, ବଢ଼ି ଆଳୁ ଝୋଳ, କାକୁଡ଼ି, ଲେମ୍ବୁ ଲୁଣ ଖାଇଦେଲି।